कौन जाने कौन भी की आचार जाए दिला जाए मैं तो बस जो सब वेट कर चुकी लिपि में हम आसीले सब स्टार्ट हो हाँ वेटा तो मत बांधी नहीं है जो कुछ कॉरी बनने पछर करते ये जो माइक तो लगा इनमें पछर उड़े लांच लग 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 जो ଆଉ ଜଣେ ଭାଇ ପାଇଁ ଆସିଲେ ସବୁ ଷ୍ଟାର୍ଟ ହବ ପାଗଳ ଆଣ୍ଟିଙ୍କ ମଉସା ଅଙ୍କଲ ସରି ଭଗବାନ ମୁଁ କାହାକୁ କ'ଣ କହୁଛି ମୁଁ ଜାଣିପାରୁନି ମୋତେ ନିଦ ଭୋକ ନା ଭୋକ ତ ଫୁଲ ପେଟ ଫୁଲ ହେଇଗଲା ନିଦ ଇଏ ହେଇଗଲାଣି ଆମେ ବି ଯାଉଛୁ ଘରକୁ ଫାଇନାଲି ତ ମୁଁ ହେଇଗଲି ମୋ ମନ ପୁରା ଖୁସି କିନ୍ତୁ ଭାବିଥିଲି ସୁନା ଚେନ୍ ଦେବି ବୋଲି କିନ୍ତୁ ଦେଲେନି ସୁନା ଚେନ୍ ସ୍ପନ୍ସର୍ ଖରାପ ଖତମ ହେଇଯାଇଛି ମୁଁ କିନ୍ତୁ ସେଇ ଲୋଭରେ ହିଁ ଆସିଥିଲି ଛାଡ଼ ଯେତିକି ଲେଟ୍ ହେଲାଣି 12 ହେଲାଣି ଆସିକି ତା ଦେହରେ ଗାଡି ଭିଡ ଦେଖୁଛି ଟ୍ରାଫିକରେ କିଭଳିଆ ଆମେ ଟ୍ରାଫିକ ନା ଆଗରୁ କ'ଣ ଗୋଟେ ହେଇଛି ବୋଧେ ମାନେ ଖାଲି କାର ବସ୍ ଟ୍ରକ୍ ୟାର ଭିତରେ ଆମେ ଫସୁ ଗାଡି ଗଡୁଛୁ କି ନାହିଁ ଆମେ ଜାଣିପାରୁନୁ ରହିଛି ତ ନାଖିଛୁ ଅଧଘଣ୍ଟା ହେଲାଣି ଆସିକି ଆଉ ଆଖିରୁ ଆଖି ନିଦ ତାପରେ ଏମିତି ମୋ ଆଖିରୁ ନିଦରେ ଦେଖାହଉନି ମୋ ଆଖିରୁ ନିଦରେ ସବୁ ପାଣି ବାହାରିଲାଣି ଆଉ ଆଜି ଆଜି ମୋ ହିରୋ ଆମ ହିରୋ କହିବି ନା ଆଜି ମୋ ହିରୋ ପୁରା ମାନେ ଇମୋସନାଲ ହେଇଯାଇଥିଲେ ହେଲା ସେ ସବୁବେଳେ ମୋତେ ଟୁକୁର ଟୁକୁର ମୋ ସାଙ୍ଗେ ଲଗାନ୍ତି ନା ଛି ମୁଁ ତତେ ଜମା ଭଲ ପାଏନି ଛି ତତେ କିଏ ଭଲ ପାଏ ଏମିତି କୁହନ୍ତି ଆଉ ବେଳେ ବେଳେ ତ କୁହନ୍ତି ତୋ ଭଳିଆ ସ୍ତ୍ରୀ ମୋର ଦରକାର ହିଁ ନାହିଁ କୁହନ୍ତି ଆଜି ମା ଲୋ କି କାନ୍ଦ ସିଏ ମୁଁ ଜାଣିନଥିଲି ସେ ମୋତେ ଏତେ ଭଲ ପାଆନ୍ତି ବୋଲି ମୁଁ ତାକୁ ଚିଡେଇବି ଏଥର ଡେଲି ମୁଁ ଚିଡେଇବି ମାସେ ଏପିସୋଡ ଆପଣ ଦେଖିବେ ଏତେ ହସ ଲାଗିବ ଆପଣଙ୍କୁ ବଗ ଭଳି ଏମିତି ଏମିତି ଡେଉଁଛନ୍ତି ନାଚିଲା ତାପରେ ଯେତେବେଳେ ପଚାରିଲେ ତମର କ'ଣ କେମିତି ଲଭ୍ ଷ୍ଟୋରି ହେଇଥିଲା ଆର ଥର ତ ମୁଁ କାନ୍ଦିନି ସେଠି ସେଠି କାନ୍ଦିନି ଏଥର ଯେମିତି ଟିକେ ଇମୋସନାଲ ହେଇଯାଇଛି ବାବୁଙ୍କର ଲୁହ ବାହାରିଲା କହୁଛନ୍ତି ନା ନା ମୁଁ କାହିଁକି କାନ୍ଦିନି ମୁଁ ଜାଣିନି ଭଲ ପାଇଁ ଗୋଟେ ଅଧିକ ହେଇଯିବ ଥାଉ ମାଲୋ
ଭେଜି ଦେଇଥର ତମେ ଭେଜି ଦେଇଛ ମତେ କହୁଥିଲେ ହେଲେ ନା ଏବେ ବୁଝିପାରିଲ ଷ୍ଟେଜ୍ ଉପରେ ଯାଇକି ଏ କଥା କହିବାର କଣଟା ହୁଏ ବୁଝିପାରିଲ ନର୍ମାଲ ଯେଉଁ କଥା ଘରେ ସେୟାର କରିବା ଅଲଗା ଆପଣମାନଙ୍କ ସହିତ ସେୟାର କରିବା ଅଲଗା କିନ୍ତୁ ଷ୍ଟେଜ୍ ଉପରେ ଲାଇଟ୍ କ୍ୟାମେରା ସବୁ ଲାଗିଥିବ ତା ସହିତ ମାନେ ଗୋଟେ କହୁଥିବୁ ଇମୋସନାଲ୍ ହେଇଯିବୁ ସିଏ ପୁରା ପୁରୀ ଅଲଗା ମାନେ ମୁଁ ତ ଢେର ଭାବିଥିଲି ମାନେ କାନ୍ଦିବିନି ଆଜି ମୁଁ କାନ୍ଦିବିନି ଆମ ଆମେ ଦିଅ ଆଜି ହସିବୁ ଖାଲି ହସେଇବି ଯାଇ ସମସ୍ତଙ୍କୁ କିନ୍ତୁ ହେଇପାରିଲା ନାହିଁ ମୁଁ କାନ୍ଦିଲି ତା ସହିତ ସମସ୍ତେ ଏଠି କାନ୍ଦିଲେ ଆପଣମାନେ ଜାଣିଥିବେ ମୁଁ କାନ୍ଦିବି ମାନେ ସବୁ କାନ୍ଦିବେ ତ ଆଉ ଥୋଡ଼େ ଯାହା ବାଧା ହେଇରେ ଆମେ ଯାଉଛି ପୁଣି ଟ୍ରାଫିକ୍ରେ ନାଖିଛୁ କେତେ ବାଟ ହେଇଛି ଗଲା ଜୁଏଲରୀ ବକ୍ସ ଆଚ୍ଛା ତମେ ଏ କପଡ଼ାଟାକୁ ଗୁଡ଼େଇକି ବୁଲିବ ନା କ'ଣ ମୁଁ ଡେଲି ସକାଳେ ଉଠିକି ତାକୁ ପିନ୍ଧିଦେବି ପିନ୍ଧି ସବୁ କାମ ଦାମ କରିଦେବି ତାକୁ ଶୋଇଲାବେଳେ କାଢ଼ିକି ରଖିଦେବି ପୁଣି ଉଠି ସକାଳେ ପିନ୍ଧିଦେବି ଠିକ୍ କରିଛୁ ଯାଇଥିଲା କହିଲା କହିଲା ସୁନା ଚେନ୍ ଦେଉଛନ୍ତି କି ଆଶା ଯାଇଥିଲା ଯେ ମୁଁ ପଚାରୁଛି ବୋଲି ମୁଁ ସୁନା ଚେନ୍ ଦେବନି ମାନେ କାଳେ ଏଇଟା ସୁଟିଂ ହେଲାନି ରାତି ହେଇଗଲାଣି ବୋଲି ମୋତେ ଭିତରେ ତଳେ ଆଣିକି ଦେଇଦେବି ଆଉ ମୁଁ ସୁନା ଚେନ୍ ୱିନର୍ ହେଲି କହୁଛି ପାନ୍ ନ ମସଲା ନା କ'ଣ ହେଲା ପାନ୍ ବାଡ଼ା ନା କ'ଣ ପାନ୍ ପଟାଟା ନା ଗୋଟେ କ'ଣ କହିଲେ ପଟାଟା ପାନ୍ ପଟାଟା ଗୋଟେ କୁରକୁରି ସେଇ ଲାଗିଛି କରୁଛନ୍ତି କ'ଣ ହେଲା ସେଇ ସ୍ପନ୍ସର୍ କରିଛି ସେଇ ସ୍ପନ୍ସର୍ ଲାଗିଛି ଶଙ୍କର ନାହିଁ ମାନେ ମୋତେ କହିଥିଲେ ମୁଁ ଆସିନଥାନ୍ତି ଜମା ମୁଁ ସୁନା ଚେନ୍ ଲୁଭରେ ଗୋଟେ ଯାଇଥିଲି ମତେ ବେଜିତ କରିବନି ମୁଁ ମନା କରୁଛି ମତେ ବେଜିତ କରିବନି ହଉ ହଉ ଚାଲ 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 ଆଜି ପାଇଁ ଏତିକି କାଲିକି ପୁଣି ଯାହା ହବ ସକାଳୁ ହଁ ଆଚ୍ଛା ଆଚ୍ଛା ହଉ ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ ସମସ୍ତଙ୍କୁ କେହି ହସିବନି ମୋର ଦେଖି ମଜା ଲାଗିବ ଆପଣଙ୍କୁ ହଉ ଆସିକି ଏବେ ଘରେ ପହଞ୍ଚିଲ ଟାଇମ୍ ହେଲାଣି ଦେଢ଼ଟା କେତେ ଇଏ ଭିତରେ ଆଖିରୁ ନିଦ ପ୍ରବଳ ତଳେ ତ ଯାହା ହଉଥିଲି ସମସ୍ତେ ସେ ଜୁଏଲାରୀ ବକ୍ସ କ'ଣ ହବ ମୁଁ ଜାଣିନି ତାର ଲକ୍ ଖୋଲୁନି ସେ ଗୋଟେ ଦେଇଦେଇଛନ୍ତି କି ଭଙ୍ଗା ଭଙ୍ଗା ଦେଇଦେଇଛନ୍ତି ମୁଁ ଜାଣିନି ସେ ଲକ୍ ତ ଖୋଲୁନି ତା ଭିତରେ ରଖିବି କ'ଣ ଇଏ ତ ଆମର ଇଏ ଆଜି ଆମର ସଜ ହେଇଥିଲେ ହଁ ମୁଁ ଆଜି ସଜ ହେଇଥିଲି ମୋତେ ଟିକେ ମେକଅପ୍ କରିଦେଇଛନ୍ତି ମୁଁ ଟିକେ ଗୁରା ଗୁରା ଦେଖାଉଛି ଆ ଦେଖା ଆଜି କିଏ ଗୁରା ଦେଖା ଦେଖା କିଏ ଦେଖାଉଛି ଆଉ ଛାଡ଼ ଯାହା ମୁଁ ଟିକେ ଗୁରା ଦେଖାଉଛି ଗୁରା ଦେଖାଉଛି ନା ଦେଖାଉଛି ତମେ କ'ଣ କଳା ସେଇଆ ନା ତମେ କଳା କି ସବୁଦିନ ଜଗଳେଇକି ଯାଆନ୍ତି ଜଗିବା ପାଇଁ ଆଜି ଯାଇଥିଲି ମତେ ଯାଉଛନ୍ତି ମୁଁ ହରେ କୃଷ୍ଣ ନାଚୁନ ନହେଲେ ସାମ୍ନାରେ କେମିତି କୁହନ୍ତି କଥାବାର୍ତ୍ତା ମୁଁ ପୁରା ଫୁଲ୍ ଏକ୍ସପିରିଏନ୍ସ ନା ଆଉ ଡରୁନି ଆଜି ଯାଇଥିନି ହେଲା ଫାର୍ଷ୍ଟ ଯେତେବେଳେ ଡ୍ୟାନ୍ସ କହିଲେ କର ବୋଲି ମାନେ କେମିତି ସେମାନେ ଦେଖିବେ ନା ଡ୍ୟାନ୍ସଟା ହଉଛି ମୁଁ ଡ୍ୟାନ୍ସ କରୁ କରୁ ମାନେ ମୋ ଛାତି ଏତେ ଜୋର ଧମ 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 ହେଲା ମୁଁ ରହିବିନି ତା'ପରେ କହିଲେ ହଁ ଠିକ୍ ଅଛି ମାନେ ସେ ଯେଉଁ ଷ୍ଟାର୍ଟିଂରୁ ଦେଖିବେ ହଁ ଡ୍ୟାନ୍ସ କରିପାରୁଛନ୍ତି କି ନାହିଁ ନହେଲେ ସେମାନେ କହୁନାହାନ୍ତି ଏଲାଉ କରୁନାହାନ୍ତି ଯେଉଁମାନେ ଡ୍ୟାନ୍ସ ଭଲ ନ କରୁଛନ୍ତି ଏଲାଉ କରୁନାହାନ୍ତି ଡ୍ୟାନ୍ସ କରିବା ପାଇଁ ତ ସେଥିପାଇଁ ଫାର୍ଷ୍ଟ ରହିବିନି ଦେଖିବା କ'ଣ ହବ ତା'ପରେ କହିଲେ ହଁ ଛାଡ଼ ଛାଡ଼ ଚଳିବ
ଆପରେ ଡ୍ୟାନ୍ସ କଲାବେଳେ ମୋ ଭାଗ୍ୟ ଭଲ ମୁଁ ଡରିଲିନି, ନହେଲେ ମୋତେ ବି ଡର ଲାଗୁଥିଲା ପ୍ରବଳ। ଯାହା ବି ହଉ ଯେତେ ଥର ଯାଅ ଡର ହିଁ ଲାଗୁଛି। ଆଉ ଏଇ ଯେଉଁ ମେକଅପ୍ ପୁରା ଭୂତ ମେକଅପ୍ ମୋର ଜମା ପସନ୍ଦ ନୁହେଁ। ସେ ସବୁ ଯେଉଁ ମେକଅପ୍ କରିଥିଲେ ମୁଁ ତାକୁ ପଛାରିଲି ଭେଇକି, ଯାହା ମୋତେ ତ ମେକଅପ୍ ଆସେନି, ଯାହା ଇଆଡ଼ୁ ସିଆଡ଼ୁ ମୁଁ ଆସିଛି ମୋ ଓଠ ଜେଡ଼ିରେ ସେ ମେକଅପ୍ କରିଥିଲେ ପୁରା କହିଲେ ମାନେ ଏଇ ଯେଉଁ ଏଇ ଲାଇନ୍ ଇଏ ଉପରକୁ ଚଢ଼େଇକି ସେ କ'ଣ ଦେଖାହବ, ଏତେ ବଡ଼ ଓଠ ଗୋଟେ ମୋର ଦେଖାହଉଥିଲା। ଆଖିରେ ସେ କଳାକୁ ତାକୁ ପୁରା ନେସି ପକାଇ ଯାଇଛି, ମାନେ ମୁଁ ସେଇଥିପାଇଁ ସେଠି ମନା କରୁଥିଲି କହିବିନି ବୋଲି। କହିଲେ କ'ଣ ହବ ମୁଁ ଜାଣିନି, କିନ୍ତୁ ମେକଅପ୍ ମୋର ପସନ୍ଦ ନାହିଁ। ହେୟାରଷ୍ଟାଇଲ୍ ଠିକ୍ ଅଛି, ଏବେ ଟିକେ କୁଚାମୁଚା ହେଇଗଲାଣି, ହେୟାରଷ୍ଟାଇଲ୍ ବହୁତ ଭଲ, ମେକଅପ୍ ଜିରୋ। କାରଣ ସେଠି ଯେଉଁ ମେକଅପ୍ ଦେଉଥିଲେ ସେ ଯେଉଁ ଭାଇନା ଜଣେ ଥିଲେ ବହୁତ ବଢ଼ିଆ ମେକଅପ୍ ଦିଅନ୍ତି। ଇଏ ମେକଅପ୍ ମୋର ପସନ୍ଦ ନାହିଁ, ଖାଲି ଯାହା ଏଥିରେ କ'ଣ ଥିଲା ମୁଁ ଜାଣିନି, ମୁଁ ମନେ ନାହିଁ। ସେ ସେ କୋଡ଼୍ ଖୋଲିବାର ନାଗଲୁ ମୁଁ ଜାଣିନି, ମେକଅପ୍ ଛାଡ଼ିବି ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ଲଟ୍ସ ଅଫ୍ ଲଭ୍, ବାଏ ବାଏ।